ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ମୁଁ ତମର ଛକା ପିନ୍ଧିଛି, ସିନ୍ଦୁର ପିନ୍ଧିଛି। ଆମେ ଦୁହେଁ ଗୋଟାଏ ଛାତରେ ଗୋଟାଏ କୋଠରୀ ଭିତରେ ରହୁଛେ। କେତେ ରାତି ତମ ମୋ ଦେହରେ ଭୂତ ଅଙ୍କନ କରିଛ। ଆଜି କାହିଁ କହୁଛ ସେ ପେନ୍ସିଲ କର ତମର କଣ କଲି? ଚୁପ ରହିଲେ କାହିଁକି? ଉତ୍ତର ଦିଅ। ରାଧା ପ୍ରଶ୍ନର ଉତ୍ତର ଦିଅ କୌର ଦାସ। ତା ପ୍ରଶ୍ନ ଉତ୍ତର ହଉଛି ସେ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଛି। ଆଉ ଭଲରେ ଭଲ ନ ଗଲେ ଧକ୍କା ଦେଇ ଘରୁ ବାହାର କରୁଛି। ଧକ୍କା ମାରି ମୋତେ ଘରୁ ବାହାର କର। ଆସ ଧକ୍କା ମାରି ମୋତେ ଘରୁ ବାହାର କର। କିନ୍ତୁ ମନେ ରଖ କୌର ଦାସ, ଏ ଘରକୁ ବାହାରି ଗଲା ପରେ ବେଶ ରାସ୍ତାରେ ଠିଆ ହୋଇ ଚିତ୍କାର କରି କହିବେ, ଏଇ କୌର ଦାସ ମୋ ସ୍ୱାମୀର ହତ୍ୟାକାରୀ। ମୋ ସ୍ୱାମୀରେ ମାରିଲା ପରେ ଆଇନ ହାତରୁ ବଞ୍ଚିବା ପାଇଁ ମୋତେ କଣ ହୋଇଛି? ମୋ ସହିତ ଶାରୀରିକ ସମ୍ପର୍କ ରଖି ମୋତେ ଗର୍ଭବତୀ କଲା ପରେ ଏବେ କହୁଛି ମୁଁ ତତେ ଚିହ୍ନିନି କି ଜାଣିନି। ମୋତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ ମୋତେ। ବାହାର କରିଦେବ, ଧକ୍କା ମାରି ମୋତେ ଘରୁ ବାହାର କରିଦେବ। ଆସ ମୋ ଦେହରେ ହାତ ଦେଇ ଦେଖ। କିନ୍ତୁ ମନେ ରଖ କୌର ଦାସ, ମୁଁ ଏଇଠି ରହିଛି, ରହିବି, ମରିବା ପର୍ଯ୍ୟନ୍ତ ରହିଥିବି। ଗଛରୁ ଝଡୁଥିବା ପତ୍ରକୁ ଦେଖି ମୁଁ ଏତିକି ବୁଝିଥିଲି, ପୁରୁଣା ହେଇଗଲେ ଆପଣାର ମାନେ ତାକୁ ତଳକୁ ଠେଲି ଦିଅନ୍ତି। ଠିକ ଯେମିତି ମୁଁ ଆପଣାର ଭାବୁଥିବା ମଣିଷଟି ମୋତେ ତଳକୁ ଠେଲି ଦେଇଛି। ନମିତା, ତମେ କାନ୍ଦୁଛ? এই মিছে রাধার কথা শুনি তবে কাঁদুছ? বিশ্বাস কর, আখিକୁ ধরে ভিগিলে আখি বুঝি ହେଇଯାଏ, ଚାରିଆଡେ ତାକୁ ଅନ୍ଧାର ଦେଖାଯାଏ। କିନ୍ତୁ ତମେ ଏମିତି କିଏ ତୁଳିବ ଆଖିକୁ ଭିଙ୍ଗିଲ ଯେ ଦୁନିଆଟା ଯେତିକି ଭଲ ଦେଖାଯାଉଥିଲା ତାଠୁ ବେଶୀ ଭଲ ଦେଖାଗଲା। তো প্রেম নজর পথে করেছি এমিতি নিচর। চুয়ারে চাইলে চৌঠিকু গলে দেখুছি মু চেহারা তোর। তবে সেই না যে মতে দিনে এই গীত গাই শুনাউଥିଲା। তবে সেই না যে মতে ସବୁବେଳେ କହୁଥିଲା, ଆଲୋ ଏ ନମିତା, ତମ ହସରେ ମୁଁ ଟିକେ ହସି ନ ପାରିଲି, ତମ ଦୁଃଖରେ ମୁଁ ଟିକେ କାନ୍ଦି ପକେଇବି, ତମ ସହିତ ମୁଁ ପାହାଡ଼ ଚଢି ନ ପାରିଲେ ବି ତମେ ତଳକୁ ଫେରିବା ପର୍ଯ୍ୟନ୍ତ ତମ ଫେରିବା ବାଟକୁ ମୁଁ ଚାହିଁ ବସିବି। ଏମିତି ବଦଳି ଗଲ, ଏମିତି ବଦଳି ଗଲ କୌର ଦାସ। ତମକୁ ଦୋଷୀ ନ ସଜେଇବା ପାଇଁ, ତମକୁ ଜେଲ ନ ପଡ଼ିବା ପାଇଁ ରାଧା ସହିତ ତମକୁ ମୁଁ ଛନ୍ଦି ଦେଲି ବୋଲି ତମେ ମୋତେ ଏମିତି ପର କରିଦେଲ ଯେ ମୋ ମୁହଁକୁ ବି ଟିକେ ଚାହୁଁନ। ଏମିତି ମୁହଁକୁ ଚାହିଁବେ? ତମେ ତ ମୋତେ ଦେଖିଲା ବେଳକୁ ମୋ ବୋଳି ଦେଇ ଚାଲି ଯାଉଛ। କାରଣ ତମ ପାଖକୁ ଗଲେ ତମେ ମୋତେ ଘରୁ ବାହାର କରିଦେବ, ଡର ଲାଗୁଛି। ସେଇଥିପାଇଁ ତମ ସହିତ କଥା ହେବାକୁ ମୁଁ ଭୟ କରୁଛି। ଡର ଲାଗୁଛି?